पीछे पीछे तो। क्लास भीतरे चली छी तू तू मैं मैं शिक्षयित्री और जने छात्री को भीतरे युक्ति तर्क ए कथा सुनी जानी पारुथिबे पूरा घटना कौन छात्री जनक शिक्षयित्री किछि अपमानजनक कथा कहिबा परे एभली परिस्थिति सृष्टि होइछि। परवर्ती समय रे छात्री जनक तांको मां को नै स्कूल ले पहुँचिथिले एवं सेहीभली क्लास चलिथिबा बेले उभय मां ओ झियंकर भयंकर युक्ति तर्क होइथिला शिक्षयित्री को सह। କିଛି ପିଲାଙ୍କୁ ଖୁବ୍ ମଜା ଲାଗୁଥିଲା ବୋଧହୁଏ, ସେଥିଲାଗି ସେମାନେ ମୋବାଇଲ ଧରି ଘଟଣାର ରେକର୍ଡିଂ ବି କରୁଥିଲେ। ତାହେଲେ ଆସନ୍ତୁ ଜାଣିବା ପୁରା ଘଟଣା ସମ୍ପର୍କରେ ଛାତ୍ରୀଙ୍କ ଠାରୁ। କିଛି ଦିନ ତଳେ ଗୋଟେ ଅଡ଼ିଓ ଭାଇରାଲ ହେଇଥିଲା, ସେ ଅଡ଼ିଓ ଆସିକି ମୋ ବାପାଙ୍କ ପାଖରେ ପହଞ୍ଚିଥିଲା। ସେ ଅଡ଼ିଓରେ ଆମର ଫିଜିକ୍ସ ମ୍ୟାଡ଼ାମ ମୋ ନାମରେ ବହୁତ ଖରାପ କଥା କହୁଛନ୍ତି ସି ସେକ୍ସନ୍ ବ୍ରାଞ୍ଚରେ, ତ ମୋତେ ଶୁଣି ଟିକେ ଖରାପ ଲାଗିଲା। ବାପାଙ୍କୁ ମୁଁ କହିଲି ଏମିତି କ'ଣ କହୁଛନ୍ତି, ବାପା କହିଲେ ଯାଅ ତୁମେ ପ୍ରିନ୍ସିପାଲ ସାର୍ଙ୍କ ସହିତ କଥା ହେବ। ତ ମୁଁ ଆଉ ମୋ ମା ଆସିଲୁ ପ୍ରିନ୍ସିପାଲ ସାର୍ଙ୍କୁ ଦେଖା କରିବା ପାଇଁ। ପ୍ରିନ୍ସିପାଲ ସାର୍ ନଥିଲେ, ତାଙ୍କ ଅନୁପସ୍ଥିତିରେ ଯେଉଁ ସାର୍ ଦାୟିତ୍ୱରେ ଥିଲେ ଆମେ ତାଙ୍କୁ ଦେଖା କଲୁ। ସିଏ କହିଲେ କି ଏଇଟା ତ କୁନି ମ୍ୟାମ୍ଙ୍କ ଭଏସ୍, ଆପଣ ଡାଇରେକ୍ଟ କୁନି ମ୍ୟାମ୍ଙ୍କ ସହିତ କଥା ହୁଅନ୍ତୁ। ତ ଆମେ ଗଲୁ କ୍ଲାସ୍କୁ, ପରମିସନ ନେଇକି ଯାଇଛୁ କ୍ଲାସ୍କୁ। ତ ମ୍ୟାଡ଼ାମ୍ କ୍ଲାସ୍ କରୁଥିଲେ, କହିଲେ ତୁମେ ବାହାରେ ଟିକେ ସମୟ ୱେଟ୍ କର। ଆମେ ବାହାରେ ୱେଟ୍ କଲୁ, ମୋ ମାମୁଁ ବହୁତ ସମୟ ୱେଟ୍ କଲୁ। ତାପରେ ମ୍ୟାଡ଼ାମ୍ ନିଜେ ଡାକିଲେ ଆମକୁ କ୍ଲାସ୍କୁ। ଆମେ କହିବା ପାଇଁ ଆରମ୍ଭ କଲୁ, ମ୍ୟାଡ଼ାମ୍ ଆପଣ କାହିଁକି ଏମିତି କହୁଛନ୍ତି, ଏମିତି ସବୁ ଖରାପ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି। ମ୍ୟାଡ଼ାମ୍ କିଛି ନ ଶୁଣି ଉଲ୍ଟି ଆମକୁ ପାଟି କଲେ, ତାଙ୍କ ରାଗ କାହିଁକି ମୁଁ ଗରା ବୋଲି। ଥରେ ମୋତେ କହିଲେ ବି ଯେତେ ଗରି ସେତେ ଷ୍ଟୋରୀ, ମୁଁ ପଚାରିଦେଲି ମ୍ୟାଡ଼ାମ୍ କ'ଣ ଷ୍ଟୋରୀ ଆପଣ କହୁଛନ୍ତି, ଏମିତି କାହିଁକି କହୁଛନ୍ତି ନା, ମୋତେ ଗରାଜ୍ୟ ପସନ୍ଦ ନାହିଁ, ତୁମ କ୍ଲାସ୍କୁ ଆସିବୁନି, ମୋତେ ଗରାଜ୍ୟ ପସନ୍ଦ ନାହିଁ, ଆଉ ତୁ ଯଦି କ୍ଲାସ୍ କରିବୁ ମୁଁ କ୍ଲାସ୍ କରିବିନି। ତ ମୁଁ କହିଲି କି ଆପଣ କ୍ଲାସ୍ କରନ୍ତୁ, ମୁଁ କ୍ଲାସ୍ ଆସିବିନି ଆପଣଙ୍କ କ୍ଲାସ୍, ମୁଁ କୁନି ମ୍ୟାମ୍ଙ୍କ କ୍ଲାସ୍ କରେଇବି ନାହିଁ। ମୋତେ ବହୁତ ଖରାପ ଲାଗେ ତାଙ୍କ କଥା, ଯଦି କେବେ କ୍ଲାସ୍ ବି କଲି ବହୁତ କମେଣ୍ଟ ମାରନ୍ତି, ବହୁତ ଖରାପ ଖରାପ କମେଣ୍ଟ। ଏତେ ଗୁଡ଼ା ପିଲା ଅଛନ୍ତି, ଏକଲାରେ ମାରିବା ଅଲଗା, ଏତେ ସମସ୍ତଙ୍କ ସାମ୍ନାରେ ମାରିବା ଏଇଟା ବହୁତ କଷ୍ଟ ଦିଏ। 7 ମାସ ହେଲାଣି ସେ ସେମିତି କରୁଛନ୍ତି, ନା କେତେ ସହିବି, ମୁଁ ବି ତ ଗୋଟେ ଛୋଟ ଛୁଆ ନା। ତାପରେ ଆମେ ସେଇଠି ଯେଉଁ ଝଗଡ଼ାଟା ହେଲା, କୁନି ମ୍ୟାଡ଼ାମ୍ ମୋ ମାଆଙ୍କୁ ବହୁତ ଖରାପ ଭାଷା କହିଲେ, ମୋତେ ବି ବହୁତ ଖରାପ କହିଲେ। ତ ଆମେ ପଳେଇ ଆସୁଥିଲୁ, ଆମେ ଆସିଲା ବେଳକୁ ପିଲାମାନଙ୍କୁ ସେ ଉସ୍କେଇ ମାରାପିଟା ଲାଗିବାରେ ଆରମ୍ଭ କରିଥିଲା। ଆମେ 2 ଜଣ ହିଁ ଝିଅ ଥିଲୁ ସେଠି, ଆମେ କ'ଣ କରିବୁ, ପିଲାମାନେ ଏତେ ଷ୍ଟ୍ରଙ୍ଗ, ସେମାନେ ମୋ ମାଆଙ୍କ ଶାଢ଼ୀ ଟାଣି ଚୁଟି ଟାଣି ମୋତେ ଧକ୍କା ଦେଇ ମୋ ଚୁଟି ଟାଣି କୁନି ମ୍ୟାଡ଼ାମ୍ ମୋ ମାଆଙ୍କୁ ମାରି, ମାନେ ପୁରା ମାନେ ଆମେ ବହୁତ କଷ୍ଟରେ ସେଠୁ ବାହାରିଛୁ। ମୁଁ ବହୁତ ରିକ୍ୱେଷ୍ଟ ବି କଲି, ଭାଇମାନେ ଛାଡ଼ିଦିଅ, ଆପଣମାନେ କାହିଁ ଆମ ମେଟରେ ପଶୁଛନ୍ତି, ଆମେ କ'ଣ କଲୁ, ତମେ ତ ଷ୍ଟୁଡ଼େଣ୍ଟ ଭଳିଆ ରହିବ, ଆମକୁ କାହିଁ ମାରୁଛ ତୁମେ। ସେମାନେ କିଛି ନ ଶୁଣି ଆମ ଉପରକୁ ଆଟାକ୍ ଡାଇରେକ୍ଟ। ଆମେ ବହୁତ କଷ୍ଟରେ ବାହାରିକି ଆସିକି କେଉଁଝର ଟାଉନ୍ ଥାନାରେ ଗୋଟେ ଲିଖିତ ଏଫ୍ଆଇଆର୍ ଦେଲୁ, ଆଉ ଯଦି ପୋଲିସ କିଛି ନ କରେ ବାଧ୍ୟ ହେବୁ ଆମେ ମାଆ ଝିଅ 2 ଜଣ ସୁଇସାଇଡ଼ କରତେ, ନ୍ୟାୟ ନ ମିଳିଲେ। ମୋ ନାଁ ନିହାରିକା ଦାସ, ମୋ ଝିଅ ନାଁ ଅନନ୍ୟା ଦାସ, ମୋ ଝିଅ କେଉଁଝର OSME ଇଞ୍ଜିନିୟରିଂ ସ୍କୁଲରେ ପଢ଼େ। ତ ତା ବାପା ପାଖକୁ ଗୋଟେ ଅଡ଼ିଓ ଆସିଲା, ଆସିବାର ତା ବାପା ଆମକୁ କହିଲେ ଏଇଟା ନେଇକି ଯାଅ କଲେଜରେ ପ୍ରିନ୍ସିପାଲ ସାର୍ଙ୍କୁ ଦେଖେଇବ। ଆମେ ଯେତେବେଳେ ଗଲୁ ପ୍ରିନ୍ସିପାଲ ସାର୍ ନଥିଲେ, ପ୍ରିନ୍ସିପାଲ ସାର୍ଙ୍କ ଦାୟିତ୍ୱରେ ଯେଉଁ ସାର୍ ଥିଲେ ସେ ଶୁଣିଲେ, ସେ ଭଏସ୍ ସବୁ ଶୁଣିସାରିଲେ, ଦେଖି କଲେ ଏଇଟା ସେ ମ୍ୟାମ୍ଙ୍କ ଭଏସ୍ ରେକର୍ଡ଼ିଂ, ତୁମେ ସେ ମ୍ୟାମ୍ଙ୍କ ପାଖକୁ ଯାଅ। ଆମେ ଗଲୁ, ମ୍ୟାମ୍ କ୍ଲାସ୍ କରୁଥିଲେ, ଯଦି କ୍ଲାସ୍ କରୁଥିଲେ ମ୍ୟାମ୍ କହିଲେ ଟିକେ ୱେଟ୍ କର। ଆମେ 45 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କଲୁ, ତାପରେ ମ୍ୟାମ୍ ଡାକି ଭିତରୁ କବାଟ ବନ୍ଦ କରିଦେଲେ, ଦେଇକି ଆମ କଥା କିଛି ଶୁଣିଲେନି, ଦୁନିଆ ଅଶ୍ଳୀଳ ଭାଷା ୟୁଜ୍ କଲେ। ତାପରେ ପିଲାଙ୍କୁ କ'ଣ ଉସ୍କେଇ ଦେଲେ, ପିଲା ମ୍ୟାଡ଼ାମ୍ ମିଶିକି ମା ଝିଅକୁ ଆମକୁ ବହୁତ ପିଟିଲେ। ତାପରେ ବହୁତ କଷ୍ଟରେ ସେଠୁ ବାହାରିକି ଆସିଲୁ, ଆସିକିରି କେଉଁଝର ଥାନାରେ ଲିଖିତ ଅଭିଯୋଗ ଦେଇଛୁ। ପୋଲିସ ଯଦି କିଛି ତଦନ୍ତ ନ କରେ ମା ଝିଅ ଆମେ ଆତ୍ମହତ୍ୟା ଦେବା ଉଦ୍ୟମ କରିବୁ ଆଉ। କେନ୍ଦୁଝର ମାଇନିଂ ସ୍କୁଲରେ ପାଠ ପଢୁଥିବା ଛାତ୍ରୀ ଅନନ୍ୟା ଦାସ, ତାଙ୍କର ଜଣେ ଶିକ୍ଷୟିତ୍ରୀ କୁନି ମ୍ୟାଡ଼ାମ୍ଙ୍କ ବିରୋଧରେ ମାନସିକ ନିର୍ଯାତନା, ଜୀବନରୁ ମାରିଦେବା, ମାର୍କ କାଟିଦେବାକୁ ଧମକ ଏବଂ ପାଠରେ ତାଙ୍କୁ ହଇରାଣ କରୁଥିବାର ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ପରିବାର ଲୋକେ ସ୍କୁଲ ପ୍ରିନ୍ସିପାଲଙ୍କ ସମେତ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଗତ 13/2/2020 ରେ ଆମର ଯେଉଁ ଓଡ଼ିଶା ସ୍କୁଲ ଅଫ୍ ମାଇନିଂ ଇଞ୍ଜିନିୟରିଂର ଜଣେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଅନନ୍ୟା ଦାସ ଭୁବନେଶ୍ୱରର, ତାଙ୍କୁ ପ୍ରିନ୍ସିପାଲ ଆଉ ଅନ୍ୟାନ୍ୟ ଷ୍ଟାଫ୍ ମିସ୍ବିହେଭ୍ କରିଛନ୍ତି ବୋଲି ଟାଉନ୍ ଥାନାରେ ଗୋଟେ ଅଭିଯୋଗ କରିଛନ୍ତି। ତ ଏ ସଂକ୍ରାନ୍ତରେ କେଉଁଝର ଟାଉନ୍ ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯାଇ ତଦନ୍ତ ଚାଲୁଅଛି। ତ ଏଇ ଯେଉଁ ଇସ୍ୟୁ ହେଇଛି, ଏକ୍ଚୁଆଲି
মানে ডিউ টু মিসঅন্ডরষ্টাণ্ডিং বিটুইন বিটুইন এ লেকচরর এন্ড এ স্টুডেন্ট এবং যা বি হয়েছে এর ভিতরে গোটিয়ে কথা কহবি সরকারি চাকরিয়া হিসাবে জনে লেকচরর হিসাবে পিলামানকৰ যা বি সেমানে অবুঝা হলে বি তাঙ্ক কথাটাকু সে লেকচরর হিসাবে শুনিবার থিলা এবং বুঝিলে ভাল হয়েথা অলগা ওয়ে কইলে হয়েথা কিন্তু বোধে সেইটা সে করে পালে নাই বলে এতক হল পিলাটা আপনি বুঝাই দিয়ে হয়েথা মুবি কহবি নট এট অল আসেপ্টেবল ইফ ইট ইজ ট্রু এবং মুবি শুনেছিলি সেই ভয়েস তাঙ্কর কেমিস্ট্রি লেকচরর কিন্তু একশন আজ অলরেডি মু তাঙ্কু কই আসিছি এবং সে মু যেতিক কহিবা কথা তাঙ্কু চিঠি করিবি কোনসি ক্লাসরে মোবাইল এলাও নাহি আজিঠু মু স্টপ করি দেইছি কিন্তু কুনি ম্যাডাম এ বিষয়ে কইছন্তি সে বি স্বীকার কইছন্তি স্যার মোর ভুল হেইগলা মু টিকে টেনশনরে থিলি মো পাটিরু টিকে বাহারি গলা তেনু সেতি পাই ভুল ক্ষমা মাগি সারলে নেই তবে এভলি ঘটনা স্কুলর শৈক্ষিক বাতাবরণ নষ্ট করুথিবা বেলে গুরু শিষ্য পরম্পরাকু মধ্য কলঙ্কিত করুছি কেন্দুঝরু অক্ষয় পাঢ়ীঙ্ক রিপোর্ট কে নিউজ ওড়িশা।